मते गोटे घरे निभूत घरे दुई घंटाकर बंद कर रखिकी ताकू जबरदस्त मिसबिहेव देखिकी मते बहुत उड़ाए माड़ मारी। जिंदल कंपनी रो गोटे परे गोटे अभिजोग बे दांतरे पड़ी हाटरे करूची। जिंदल कंपनी रो सुरक्षा कर्मी को गाड़ी मालिकों को उपरे दबंग गिरी एवं साधारण रे प्रश्नवाची सृष्टि करिछि। बिना कारण रे हजार टंका लांचन देबारु सुरक्षा कर्मी गाड़ी मालिक शरद कुमार जेरांक उपर को मरणात्मक आक्रमण करथिबा जखपुरा थाना रे अभियोग होछि। ତାଙ୍କୁ ଏକ ବନ୍ଦ କୋଠରୀରେ ଦୁଇ ଘଣ୍ଟା କାଳ ଅଟକ ରଖିଥିବା ଏବଂ ମୁଣ୍ଡ ଓ ହାତରେ ଆଘାତ ହୋଇଥିବାର ତାଙ୍କ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଜିନ୍ଦଲ ପ୍ଲାଣ୍ଟରୁ ପାଉଁଶ ନେବା ପାଇଁ ଗୋଟେ ଗାଡ଼ି ଆସିଥିଲା, ବ୍ରେକ୍ଡାଉନ୍ ଥିବାରୁ ତାକୁ ସଜାଡ଼ିକି ନେଇଗଲା। ଆରସିବିକୁ ସ୍ମାର୍ଟ କାର୍ଡ ରଖିଥିଲେ, ତାକୁ ମାଗିବା ପରେ ତାଙ୍କୁ ଜବରଦସ୍ତ ମିସ୍ବିହେଭ୍ ଦେଖେଇକି ମୋତେ ବହୁତ ଗୁଡ଼ାଏ ମାଡ଼ ମାରିଛନ୍ତି, ଧକ୍କା ମାରିକି ପଦା ମାରିଲେ। ତାପରେ ଭିତରକୁ ଡାକିକି ନେଇକି ମୋତେ ଗୋଟେ ଘରେ ନିଭୃତ ଘରେ ଦୁଇ ଘଣ୍ଟାକର ବନ୍ଦ କରି ରଖିକି ଗୋଟେ ଅଣ୍ଡରଟେକିଂ ଲେଖିକି ନେଇଛନ୍ତି ଯେ ଆମକୁ ତୁମେ ପାଟିମୁଣ୍ଡ କଲ କରିକି ଅଣ୍ଡରଟେକିଂ ଗୋଟେ ଲେଖିକି ଯାଅ ବୋଲି ସରସ୍ତ ହେବା ପାଇଁ ଆସିଛି। ସିସିଟିଭି ଫୁଟେଜ୍ ଦେଖିବା ପାଇଁ ସେମାନେ ଚାହିଁଛନ୍ତି, ସିସିଟିଭି ଫୁଟେଜ୍ ଦେଖିଲା ପରେ ଆଲୋଚନା ହେବାକୁ ତାର ନ୍ୟାର୍ଯ୍ୟ ଦାବି ମିଳୁ। ମୋତେ ମାରିଥିବାରୁ କୌଣସି କାରଣ ନଥାଇ ମୋର ଜିନିଷ ମୁଁ ମାଗିବା ପାଇଁ ଯାଇଥିଲି, ସେ ଜିନିଷ ମାଗିବାକୁ ନ ଦେଇକି ମୋତେ ଦୁନିଆ ପ୍ରକାର ଯାବତୀୟ ପ୍ରକାର ଗାଳି ଗୁଲଜ ଦେଇକି ହାତ ଉଠେଇକି ମାରିଛନ୍ତି। ତାପରେ ପଦାକୁ ଆସିଲା ପରେ ଦୁଇ ଘଣ୍ଟା ମୋତେ ନେଇକି ଟେକିକି ଗୋଟେ ଦୁଇ ଘଣ୍ଟା ବନ୍ଦ କଲା ପରେ ଆର୍ ଯେଉଁ ଏଇ ପ୍ରକାର କ୍ଲାରିଫାଏ ଯେଉଁ କରିଛନ୍ତି ମୋତେ ଆତ୍ମସନ୍ତୋଷର ବାଧା ସୃଷ୍ଟି କରିଛନ୍ତି, ସେଥିପାଇଁ ତା ନ୍ୟାର୍ଯ୍ୟ ଦାବି ମୁଁ ଚାହୁଁଛି। ଜିନ୍ଦଲ କମ୍ପାନୀର ଅଣ ଓଡ଼ିଆ ସୁରକ୍ଷା କର୍ମୀଙ୍କ ଏଭଳି ମନମୁଖୀ ଶାସନ ପାଇଁ ସମସ୍ତ ଗାଡ଼ି ମାଲିକ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏହାର ଉଚିତ ତଦନ୍ତ କରି ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନ୍ୟାୟ ନ କଲେ ସମସ୍ତ ଗାଡ଼ି ମାଲିକ କମ୍ପାନୀ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏହା ଉପରେ ଜଖପୁରା ପୋଲିସ ତଦନ୍ତ ଚଳାଇଛି। ଫ୍ଲାଇ ଆଶ୍ ଓନର୍ର ଗାଡ଼ି ଯାଇଥିଲା ଭିତରକୁ, ତାର କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ସେ ମେକାନିକ୍ ନେଇ ଯାଇଥିଲା ତାକୁ ରିପେୟାର କରିବା ପାଇଁ। ତା ପାଇଁ ତାକୁ ଗାଡ଼ିର ଆର୍ସି ଏବଂ ତାର ଡ୍ରାଇଭର ଲାଇସେନ୍ସ ଦେବାକୁ ପଡ଼ିଲା, କିନ୍ତୁ ଗାଡ଼ି ଯେତେବେଳେ ଭଲ ହେଇକି ଫେରିଲା ସେ ସମୟରେ ତାଙ୍କର ଯିଏ ସିକ୍ୟୁରିଟି ଅଫିସର ଥିଲେ ସିଏ ତାର ପେପର ତାକୁ ଫେରାଇ ପାରିନଥିଲେ ଏବଂ ତାକୁ କହିଥିଲେ ପରବର୍ତ୍ତୀ ଦିନ ତୁମ ମାଲିକକୁ କହିବ ଆସିକି ନେଇଯିବ। ମାଲିକ ତା ପରଦିନ 20 ତାରିଖ ଯେତେବେଳେ କାଗଜପତ୍ର ନେବା ପାଇଁ ଯାଇଥିଲେ ତାଙ୍କୁ ସେଠି କାଗଜପତ୍ର ନ ଦେଇ କେଉଁ ଲୋକ ରଖିଛନ୍ତି କିଏ ରଖିଛନ୍ତି ଏହି ସମୟରେ କଥାବାର୍ତ୍ତାର ଯୁକ୍ତିତର୍କ ଭିତରେ ତାକୁ ଖରାପ ବ୍ୟବହାର କରି ତାଙ୍କର ଯେଉଁ ହରିୟାଣା ସିକ୍ୟୁରିଟି ଅଛନ୍ତି ସେ ତାକୁ ଦୁଇ ଚାପୁଡ଼ ମାରି ତା ମୋବାଇଲ ଛଡ଼େଇ ନେଲେ ଏବଂ ଧକ୍କା ମାରି ଗେଟ୍ରୁ ବାହାର କରିଦେଲେ। ସେ ଆମର ଜଣେ ସେ ଯେଉଁ ଗାଡ଼ି ଓନର ଯେତେବେଳେ ପଦାକୁ ଆସିକି ଛିଡ଼ା ହେଲେ ସେ ଛିଡ଼ା ହେବା ପରେ ସେ ବାହାର ଯେଉଁ ଗାଡ଼ି ମାନେ ଅପେକ୍ଷା କରିଥିଲେ ଭିତରକୁ ଯିବା ପାଇଁ ସେମାନେ ଛିଡ଼ା ହେଇକି ଆଉ ଭିତରକୁ ନ ଯିବା ପାଇଁ ତାଙ୍କର ନିଷ୍ପତ୍ତି ନେଲେ। ଏହି ସମୟରେ ତାଙ୍କର 15-20 ଜଣ ଯେଉଁ ଅଛନ୍ତି ସିକ୍ୟୁରିଟି ସେମାନେ ଆସି ତାକୁ ପୁରା ବଳପୂର୍ବକ ଭାବେ ତାକୁ ଉଠେଇ ନେଇ ଭିତରକୁ ଜବରଦସ୍ତି ବସେଇ ଗୋଟେ ବଣ୍ଡ ସାଇନ୍ ଲେଖିଛନ୍ତି ଯେ ଓଲଟା ତାକୁ ମାରିସାରିଲା ପରେ ଯେ ଇଏ ତାଙ୍କ ସହିତ କାଳେ ମିସ୍ବିହେଭ୍ କଲେ। ଜିନ୍ଦଲ ଷ୍ଟିଲ୍ ଏଠି କରିବା ଦିନରୁ ତା'ର ଯେଉଁମାନେ ସିକ୍ୟୁରିଟି ସେମାନେ ଭାବୁଛନ୍ତି ସେ ଦେ ଆର୍ ସୁପ୍ରିମକୋର୍ଟ, ଦେ ଆର୍ ପୋଲିସ ଷ୍ଟେସନ ଏସ୍ପି, ଦେ ଆର୍ ଆଡ଼ମିନିଷ୍ଟ୍ରେସନ, ସେମାନେ ନିଜକୁ ଭଗବାନ ବୋଲି ଭାବୁଛନ୍ତି। କିନ୍ତୁ ମୁଁ ଏଇଟା ତାକୁ ଆପଣଙ୍କ ଜରିଆରେ କହିଦେବା ପାଇଁ ଚାହେଁ, ତାଙ୍କର ବଡ଼ ମ୍ୟାନେଜମେଣ୍ଟ ଏହା ଉପରେ ହସ୍ତକ୍ଷେପ କରନ୍ତୁ, ନତୁବା ହରିୟାଣା ଆଉ ଓଡ଼ିଶା ଭିତରେ ଏଠି ଗୋଟେ ବିରୋଧ ଭାବ ସୃଷ୍ଟି ହେବ ଜିନ୍ଦଲ ପାଇଁ। କାରଣ ଜଣେ ସୁରକ୍ଷା କର୍ମୀ ତାର କି ଅଧିକାର ଅଛି ଜଣେ ମାଲିକକୁ ହାତ ଉଠେଇବ। ରିପୋର୍ଟ ମେଟ୍ରୋ ଟିଭି ଓଡ଼ିଶା।